ନମସ୍କାର, ଜୟ ଜଗନ୍ନାଥ। ବରଗଡ଼ ଜିଲ୍ଲାରେ ଭଟଲି ପୀଠ ଏକ ପ୍ରଧାନ ସ୍ଥାନ। ଦଧିବାମନ ଲୀଳାକ୍ଷେତ୍ର ଭାବେ ଏହା ସୁବିଦିତ। ପ୍ରଭୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ, ପୁରୀ ବ୍ରହ୍ମଗିରିରେ ଅଲାରନାଥ ରୂପରେ ଓ ବରଗଡ଼ ଭଟଲିରେ ଦଧିବାମନ ରୂପରେ ପୂଜିତ ହେଉଛନ୍ତି। ଦଧିବାମନଙ୍କ ଆବିର୍ଭାବ ସମ୍ପର୍କରେ କିମ୍ବଦନ୍ତୀ ଓ ଲୋକକଥା ରହିଛି। ସଦାବରତ ବୋଲି ପୋଥି ଅନୁଯାୟୀ, ସପ୍ତଦଶ ଶତାବ୍ଦୀରେ ଭଟଲି କ୍ଷେତ୍ରରେ ଏକ ବାସଗୃହରେ ପୂର୍ବପୁରୁଷରୁ ପରମ୍ପରାକ୍ରମେ ପୂଜା ହୋଇ ଆସୁଥିଲା। ଏକଦା ଭଟଲିରେ ମରୁଡ଼ି ଜନିତ ଖାଦ୍ୟାଭାବ ଓ ଜଳାଭାବ ହୋଇଥିଲା। ପରମାନନ୍ଦ ସମସ୍ତ ଧନ ଅମାର ଜନସାଧାରଣଙ୍କୁ ବଣ୍ଟନ କରିଦେଇଥିଲେ। ପରମାନନ୍ଦ ନିଜ ଭଣ୍ଡାରରେ କିଛି ନଥିବା ଦେଖି ନିଜ ଚାଷ ଜମି ଆଡ଼େ ଚାଲି ଯାଇଥିଲେ। ଯିବାବେଳେ ପୁତ୍ରବଧୂ କମଳାଙ୍କୁ ଡାକି କହିଲେ, ଭଣ୍ଡାରରେ ଅତିଥି ସତ୍କାର କରିବା ପାଇଁ କିଛି ନାହିଁ। ଶ୍ୱଶୁର ଚାଲିଯିବା ପରେ ଭକ୍ତିମତୀ କମଳା ସାଧୁମାନଙ୍କ ଅଭିଶାପରୁ ରକ୍ଷା ପାଇବା ପାଇଁ ଶ୍ରୀ ଜଗନ୍ନାଥଙ୍କ ପୂଜା ଗୃହକୁ ଯାଇ ପ୍ରାର୍ଥନା କରିଥିଲେ। କମଳାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ପ୍ରଭୁ ପରମାନନ୍ଦଙ୍କ ଛଦ୍ମବେଶ ଧାରଣ କରି ଗୃହକୁ ଆସିଲେ। ହଠାତ୍ ଦେଖୁ ଦେଖୁ ଭଣ୍ଡାର ଘର ପରିପୂର୍ଣ୍ଣ ହୋଇଗଲା। ଛଦ୍ମବେଶୀ ଜଗନ୍ନାଥ କମଳାଙ୍କ ସହ ମିଶି ସାଧୁ ନାଗାମାନଙ୍କୁ ଖାଦ୍ୟ ଦେଇ ସନ୍ତୁଷ୍ଟ କରିଥିଲେ। ମହାପ୍ରଭୁଙ୍କ ମହିମା ପ୍ରତ୍ୟକ୍ଷ ଭାବେ ଅନୁଭବ କରିବା ପରେ ପରମାନନ୍ଦ ସର୍ବସାଧାରଣ ଦର୍ଶନ ପାଇଁ ନିଜ ଘରକୁ ଉତ୍ସର୍ଗ କରିଦେଇଥିଲେ। କମଳା ପ୍ରଭୁଙ୍କ ସହ ଲୀନ ହେବାକୁ ଚାହୁଁଥିଲେ। ଏକଦା ବୈଶାଖ ମାସରେ ଠାକୁର ଘରେ ନିଆଁ ଲାଗିଯାଇଥିଲା। ଭଗବାନଙ୍କ ପ୍ରତିମାକୁ ଉଦ୍ଧାର କରିବା ପାଇଁ କମଳା ନିଆଁ ଭିତରକୁ ପଶିଗଲେ, ମାତ୍ର ସେ ଘର ବାହାରକୁ ଆସିପାରି ନଥିଲେ। ନିଆଁ ଲିଭିବା ପରେ ମହାପ୍ରଭୁଙ୍କ ପ୍ରତିମା ସହ କମଳା ପାଉଁଶ ପାଲଟି ଯାଇଥିଲେ। ଏଭଳି ଦୃଶ୍ୟ ଦେଖି ପରମାନନ୍ଦ ବ୍ୟଥିତ ହୋଇଗଲେ। ପରେ ତାଙ୍କୁ ସ୍ୱପ୍ନାଦେଶରେ ପ୍ରଭୁ ଜଗନ୍ନାଥ କହିଲେ, କମଳା ତାଙ୍କ ଦେହରେ ଲୀନ ହେବାକୁ ଚାହୁଁଥିବାରୁ ସେ ଏଭଳି ଲୀଳା କରିଥିଲେ। ପରେ ତାଙ୍କୁ ସ୍ୱପ୍ନାଦେଶରେ ପ୍ରଭୁ ଜଗନ୍ନାଥ କହିଲେ, କମଳା ତାଙ୍କ ଦେହରେ ଲୀନ ହେବାକୁ ଚାହୁଁଥିବାରୁ ସେ ଏଭଳି ଲୀଳା କରିଥିଲେ। ଚକ୍ର ପୁଷ୍କରିଣୀରେ ମୁଁ ଉଭା ହୋଇ ଦଧିବାମନ ନାମରେ ପୂଜା ପାଇବି। ଭଟଲି ହେବ ଦଧିବାମନ କ୍ଷେତ୍ର। ପରେ ମହାପ୍ରଭୁଙ୍କ ପାଇଁ ମନ୍ଦିର ପ୍ରତିଷ୍ଠା କରାଗଲା। 1911 ମସିହାରେ ଆଜିର ଦଧିବାମନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀ ଦଧିବାମନ ଓ ମହାଲକ୍ଷ୍ମୀ ଅଛନ୍ତି ଓ ତାଙ୍କର ବାମ ପାର୍ଶ୍ୱରେ ରାଧାକୃଷ୍ଣ ଲଳିତା ଅଛନ୍ତି ଓ ପ୍ରଭୁଙ୍କ ଡାହାଣ ପାଖରେ ଭକ୍ତିମୟୀ ସତୀହୀରା ବିଗ୍ରହ ରହିଛି। ପ୍ରତିଦିନ 108 ବଳିତାରେ ଦଧିବାମନଙ୍କୁ ମଙ୍ଗଳ ଆଳତୀ କରାଯାଏ। ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ପ୍ରଭୁଙ୍କର ବିଭିନ୍ନ ବେଶ ହୋଇଥାଏ। ଏହି ବେଶ ମଧ୍ୟରେ ଭକ୍ତ ପରମାନନ୍ଦ ଛଦ୍ମବେଶ ଭିନ୍ନ ଅଟେ। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।